ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମଲିନ ଭଞ୍ଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଚାଲନ୍ତୁ ମୋ ଶାଶୁ ମାଆଙ୍କର ପୋସ୍ତ ମଟନ୍ ରେସିପି ଟ୍ରାଏ କରିବା। ପ୍ରଥମେ 1 କେଜି ମଟନ୍ ନେଇଯିବା। ତାକୁ ଲୁଣ, ହଳଦୀ, ସୋରିଷ ତେଲ ପକାଇକି ତାକୁ ମ୍ୟାରିନେଟ୍ କରିଦେବା। ତାପରେ ସୋରିଷ ତେଲରେ ଦୁଇ ଫାଳ କରି ରଖିଥିବା ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଭାଜି ଦେଇ ତାକୁ ଗୋଟେ ପ୍ୟାନ୍କୁ ବାହାର କରିଦେବା। ତାପରେ ସେହି ପ୍ୟାନ୍ରେ କିଛି ତେଲ ନେଇକି ସେଥିରେ ଟିକେ ଚିନି ଦେଇକି, ଚିନି ଲାଲ ହେଇଗଲା ପରେ ସେଥିରେ ଗୋଟା ମସଲା ଆଉ ପିଆଜ ପକାଇ ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟ ପକାଇ ତାକୁ କିଛି ସମୟ କଷିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଟିକେ କଷି ନେବା। ତାପରେ ଏକ ଗ୍ରାଇଣ୍ଡର ଜାର୍ରେ ଧନିଆ, ଜିରା, ପୋସ୍ତ, ଶୁଖିଲା ଲଙ୍କାକୁ ବାଟି ସେଇ ପେଷ୍ଟକୁ ମସଲାରେ ପକାଇ କଷି ନେବା। ମସଲାରୁ ଟିକେ ତେଲ ଛାଡ଼ି ଆସିଲେ ସେଥିରେ ମ୍ୟାରିନେଟ୍ ହୋଇ ରହିଥିବା ମଟନକୁ ପକାଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିଦେବା। ମଟନ ଟିକେ 9% ହେଇ ଆସିଲେ ମଟନର ଚର୍ବି ପକାଇ, ଟମାଟୋ ପକାଇ ଟିକେ କଷି ନେବେ। ତାପରେ ସେଥିରେ ପାଣି ଦେଇଦେବେ। ତାପରେ ସେଥିରେ ଭଜା ହୋଇ ରହିଥିବା ଆଳୁକୁ ପକାଇଦେବେ। ଏବେ ମଟନ ସିଝିଗଲା ପରେ ଗରମ ମସଲା ଦେଇ ତରକାରୀ ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।